ଏବେ ବି ସାବିତ୍ରୀ ବାରରେ ଏତେ ଜିନିଷ ଆସିବାର ଦେଖି ମାମା ଖୁସି କହିଲେ ନ ସରେ। 7ଟା ବେଳକୁ ଆଜି ଟିକେ ଜଳଖିଆରେ ଦହିବରା ପେଟେ ଖାଇଦେଇ ରାତି ଯାକ ଲାଇନ ନଥିବାରୁ ଯୋଉ ଭଳିଆ ଗରମ ଲାଗୁଥିଲା, ମୁଁ ଝରକା ପାଖରେ ଅଧଘଣ୍ଟେ ଥଣ୍ଡା ପବନ ଖାଇ ସେପଟେ ଦୋକାନ ପୂଜା ହେଇନଥିଲା ବୋଲି ମୁଁ ଡେରି ନକରି ଫଟାଫଟ ଗାଧେଇ ପଡିକି ଘରକୁ ଯାଇ ଦେଖେ ତ କାଲି ଆମ ଗାଁ ଆଡେ ରାତିରେ ଟିକେ କଣ ଝିପିଝିପି ବର୍ଷା ହେଇଯାଇଥିଲା ବୋଲି ଲାଇନ ବାଲା ଏଇ ମୌକା ଦେଖିକି ଦିନ 10ଟା ଯାଏ ଲାଇନ କାଟି ଦେଇଛନ୍ତି। ସେ ଛାଡ, ଏପଟେ ଦୋକାନ ଯିବାକୁ ଡେରି ହଉଛି ବୋଲି ଗାଡିଟା ଧରିକି ଯେତେ ଶୀଘ୍ର ହବ ମୁଁ ଆସି ଦୋକାନରେ ପହଞ୍ଚିଗଲା ପରେ ଆଉ ଲେଟ୍ ନକରି ମୁଁ ସିଧା ଲାଗି ପଡିଲି ଠାକୁର ପୂଜା କାମ କରିବା ପାଇଁ। ପ୍ରଥମେ ଦୋକାନ ଯାକ ଫୁଲ ପାଣି ଛିଞ୍ଚି ଦେଇକି ତାପରେ ଠାକୁରଙ୍କ ପାଖରେ ଧୂପଟେ ଦେଇ ଘରେ ଆସି ପହଞ୍ଚିଲା ବେଳକୁ ମାମୁଁ ଏଇ ଖରାବେଳ ଟାଇମରେ ସାବିତ୍ରୀ ବାର ନେଇକି ଆଉଛନ୍ତି ବୋଲି ସେମାନେ କଣ ଖାଇବେ ବୋଲି ମାମା କହିବା ଅନୁସାରେ ମୁଁ ଅଡସପୁରରେ ଆସିକି ପନିର କିଲେ ନେଇ ସାରିଲା ପରେ ବାଟରୁ ଗ୍ରୋସରୀ ଦୋକାନ ସୌଦାପତ୍ର ଧରି ଘରକୁ ଆସି ପହଞ୍ଚିଛି କି ନାହିଁ ମାମୁଁ ହେରିକା ଘରୁ ବାହାରି ଗଲେଣି ବୋଲି ଖୁଡି ତାଙ୍କର ପନିର ଛାଣୁଥିଲା ବେଳେ ମୁଁ ସେଥିରୁ ଗୋଟେ ଛଣା ପନିର ଖାଇଦେଇ ଗାଁରେ ଆଜି ଜଣଙ୍କର ଘରେ ଶ୍ରାଦ୍ଧ ଥିଲା ବୋଲି ମୁଁ ଏଠି ଆସି ପହଞ୍ଚି ଯାଇକି ଆମେ ସବୁ ବସିପଡ଼ିଲୁ ଖାଇବା ପାଇଁ। ବାକି ଖରାବେଳେ ଆଜି ଅରୁଆ ଭାତ ଡାଲମା ଖଟା କ୍ଷୀରି ପାମ୍ପଡ଼ ଟିକେ ଖାଇଦେଇ ସେପଟେ ମାମୁଁ ଆସିବେ ବୋଲି ମୁଁ ଘରକୁ ଆସି ପହଞ୍ଚିଲା ବେଳକୁ ଏପଟେ ମାମୁଁ ଆସିକି ସାବିତ୍ରୀ ଭାର ଦେଇ ପଳେଇଛନ୍ତି। କିନ୍ତୁ ଏ ବର୍ଷ ସାବିତ୍ରୀରେ ବି ଏତେ ଜିନିଷ ସବୁ ଆସିଥିବାରୁ ଖୁଡି ମାମା ହେରିକା ଲୁଗା କେମିତି ଆଇଛି ସବୁ ଦେଖିବାରେ ଲାଗି ପଡିଛନ୍ତି ଆଉ।